ଦେଖନ୍ତୁ ସେ ଯେଉଁ ଜୟନାରାୟଣ ବାବୁଙ୍କର ଘଟଣା ହୋଇଛି ସେ ପ୍ରସଙ୍ଗ ମଧ୍ୟ ଆପଣ ଟିଭି ମାଧ୍ୟମରେ ଆମେ ଦେଖୁଛୁ ପୁଲିସ୍ ସହିତ ତାଙ୍କର ଯେଉଁ ଝଗଡ଼ା ହୋଇଛି ବା ଯାହା ବି ଧସ୍ତାଧସ୍ତି ହୋଇଛନ୍ତି ତା ପରବର୍ତ୍ତୀ ସମୟରେ ବିଜେଡ଼ି ଯେଉଁ ତାଙ୍କ ରାଜନୈତିକ ଯେଉଁ ବିକ୍ଷୋଭ କରୁଛନ୍ତି ବା ଧାରଣା ପ୍ରଦର୍ଶନ କରୁଛନ୍ତି ସେଠି ଅରୁପ ବାବୁ ମଧ୍ୟ ଗୋଟେ ମନ୍ତବ୍ୟ ଦେଉଛନ୍ତି ସେ ମନ୍ତବ୍ୟକୁ ମଧ୍ୟ ଆମେ ଗଣମାଧ୍ୟମରେ ଦେଖୁଛୁ ଏ ଦୁଇଟା ସାରା ପ୍ରସଙ୍ଗକୁ ଦେଖିଲା ପରେ ଅରୂପ ବାବୁ ଜଣେ ବରିଷ୍ଠ ରିଟାୟାର୍ଡ଼ ପୁଲିସ୍ ଅଫିସର ବହୁତ ମହତ୍ଵପୂର୍ଣ୍ଣ ପଦବୀରେ ସେ କାମ କରିଛନ୍ତି ଆଗରୁ କିନ୍ତୁ ବର୍ତ୍ତମାନ ସେ ଗୋଟେ ସମ୍ପୂର୍ଣ୍ଣ ରାଜନୈତିକ ଦଳର ସକ୍ରିୟ କର୍ମୀ ଅଛନ୍ତି ଏବଂ ସେ ରାଜନୈତିକ ଦୃଷ୍ଟିଭଙ୍ଗରୁ ଏଭଳିଆ ବୟାନ ଗୋଟେ ସେ ଦେଇଛନ୍ତି କିନ୍ତୁ ଆମେ ଯଦି ସାମୂହିକ ଭାବେ ଏହାକୁ ବିଚାର କରିବା ଜୟନାରାୟଣ ବାବୁ ପୁଲିସ୍ ମହିଳା ପୁଲିସ୍ଙ୍କର ବିବାଦଟା ତାକୁ ନେଇକି ରାଜ୍ୟରେ ବିଭିନ୍ନ ଯୁକ୍ତି ତର୍କ ବିଭିନ୍ନ ବିତର୍କ ହେଉଛି କିନ୍ତୁ ବ୍ୟକ୍ତିଗତ ଆକ୍ଷେପ କରିକି ଜଣଙ୍କୁ ସିଧାସଳଖ ଖୋଲା ଭାବରେ ସାଧାରଣ ସଭାରେ ଶାଳୀନତା ସହିତ ମନ୍ତବ୍ୟ ଦେବା ମୋ ମତରେ ଭଲ କାହିଁକି ରାଜନୈତିକ ଦଳମାନେ ଆଜିକାଲି ସେହି ସ୍ତରରୁ ଟିକେ ଅନ୍ୟ ସ୍ତରକୁ ଯାଉଛନ୍ତି ଯେଉଁଟାକି ଆପଣଙ୍କର ସାଧାରଣ ଲୋକ ଯେଉଁ ଜିନିଷଟାକୁ ପସନ୍ଦ କରିବେ ଗ୍ରହଣ କରିବେ ଏବଂ ରାଜନୀତିରେ ଶାଳୀନତା ରହୁ ଭାଷାରେ ମର୍ଯ୍ୟାଦା ରହୁ ସମ୍ମାନ ରହୁ ତା ସହିତ ରାଜନୀତି ହେଉ ଏଇଟା ହିଁ ଲୋକେ ଚାହାନ୍ତି ଲୋକେ ଚାହାଁନ୍ତିନି ଯେ ଗୋଟିଏ ନଗ୍ନ ରାଜନୀତିର ଉଦାହରଣ ଆମ ଆଗରେ ରଖାଯାଉ ବୋଲି ଗଣତନ୍ତ୍ର ଅର୍ଥ ମଧ୍ୟ ସେୟା ନୁହଁ ଗଣତନ୍ତ୍ର ଅର୍ଥ ବିରୋଧୀ ଦଳ ରହିବେ ସରକାର ବି ରହିବେ ସମାଲୋଚନା ବି କରାଯିବ ଏବଂ ବିରୋଧ ବି କରାଯିବ ଆନ୍ଦୋଳନ ବି କରାଯିବ ଧର୍ମଘଟ କରାଯିବ ଏସବୁ ଜିନିଷ ଗଣତନ୍ତ୍ର ବ୍ୟବସ୍ଥାରେ ଅଛି କିନ୍ତୁ ଗୋଟେ ଶାଳୀନତା ରହିବ ସାମାଜିକ ପରିସ୍ଥିତିକୁ ଦେଖି କେଉଁ ପ୍ରସଙ୍ଗରେ ଏ ଜିନିଷ ଉଠାଯାଇଛି ତାକୁ ଦେଖି ଆମେ ଆକ୍ଷେପ କରିବା ପାର୍ଲାମେଣ୍ଟରେ କ'ଣ ହେଉନି ପାର୍ଲାମେଣ୍ଟରେ ଡିବେଟ୍ରେ ବି ହେଉଛି ଯୁକ୍ତିତର୍କ ହେଉଛି ସବୁ ଜିନିଷ ହେଉଛି ସେଇଟା ବି ଆମେ ଦେଖୁଛୁ କିନ୍ତୁ ମୋ ମତରେ ଗଣତନ୍ତ୍ରରେ

ଦେଖନ୍ତୁ ଅରୂପ ବାବୁ ଏବେ ଏବେ ତ ନୂଆ ଆପଣଙ୍କ ରାଜନୀତିରେ ସାମିଲ ହୋଇଛନ୍ତି କିନ୍ତୁ ଦୀର୍ଘ ବର୍ଷ ଧରିକି ସେ ଜଣେ ପୁଲିସ୍ ଅଫିସର ଥିଲେ ତେଣୁ ଯେହେତୁ ଜୟନାରାୟଣଙ୍କ ଇସ୍ୟୁଟା ଗୋଟେ ପୁଲିସ୍ ସହିତ ସଂଘର୍ଷଟା ହୋଇଛି ଏବଂ ପୁଲିସ୍ ବିଭାଗ ତାକୁ ବିରୋଧ କରୁଛି ତେଣୁ ସିଏ ତାଙ୍କ ଦେହକୁ ସେଇଟା ନେଇଯାଉଛନ୍ତି ଏବଂ ସିଏ ଭୁଲି ଯାଉଛନ୍ତି ଯେ ମୁଁ ବର୍ତ୍ତମାନ ଗୋଟିଏ ରାଜନୈତିକ ଦଳର ସକ୍ରିୟ ସଦସ୍ୟ ଅଛି ଏବଂ ଗୋଟିଏ ପ୍ରତିନିଧିତ୍ୱ ପାଇଁ થર ક્યાડેટર તણુ સેટા ત્યારે પુલિસ જે સ્વભાવટા ઇટા સિ પ્રકાશ કરી દઉં છે તણુ જે આજે દિન જે પુલિસ ના સિંહ નિ યુનિફર્મરે કથા સહુચ ભાષણ માધ્યમ શુંણું છું તણુ કે યુનિફર્મ તું પુલિસ જે દાંભિકતા ଯେଉଁ ଭିତରେ ଯେଉଁ ମାନେ ଗୋଟେ ଚ୍ୟାଲେଞ୍ଜ କରିବାର ଯେଉଁ ଆଟିଚ୍ୟୁଡ଼୍ଟା ସେଇଟା ପ୍ରକାଶ କରିଦେଉଛନ୍ତି ଯେଉଁଟାକି ରାଜନୀତିରେ ଗ୍ରହଣୀୟ ନୁହଁ ଆଦୌ